ଆକାଶ ଅଞ୍ଚ ନଈ ଆସୁଥିଲା, ଶୁଭୁଥିଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ। ଭୟରେ ବିକଳ ହୋଇ ଧାଇଁଲେ ଗ୍ରାମବାସୀ। ଘଟିଗଲା ଏମିତି ଘଟଣା, ଥରିଗଲା ଲୋକଙ୍କ ଛାତି। ସାରା ଗାଁରେ ପଡ଼ିଲା ଚହଳ, ଭୟରେ ଚିତ୍କାର କଲେ ଲୋକେ। ସନ୍ଧ୍ୟା ନଈ ଆସୁଥିଲା, ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ଠିକ ଏତିକି ବେଳେ ଶିକ୍ଷକଙ୍କ ଘର ଭିତରେ ଶୁଭିଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ। ପ୍ରଚଣ୍ଡ ଶବ୍ଦ ସାରା ଗାଁକୁ ଥରାଇଥିଲା। ଭୟରେ ଲୋକେ ଘରୁ ବାହାରକୁ ବାହାରି ଆସିଲେ, ଆଉ ଏହାପରେ ଲୋକେ ଯାହା ଦେଖିଲେ ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ସାରା ପରିବେଶ ଧୂଆମୟ ହୋଇଯାଇଥିଲା। ଘର ଭିତରେ ଶିକ୍ଷକ ଚିତ୍କାର କରୁଥିଲେ, ଆଉ ତାପରେ ଏହି ଖବର ସାରା ଗାଁକୁ ସ୍ତବ୍ଧ କରିଦେଲା। ସାରା ଗାଁରେ ଚହଳ ପଡ଼ିଗଲା ପରେ ଘଟଣା ସାମ୍ନାକୁ ଆସିଲା କି ଶିକ୍ଷକଙ୍କ ଘର ଉପରେ ହୋଇଛି ବୋମା ମାଡ଼, ଆଉ ବୋମା ବିସ୍ଫୋରଣରେ ଶିକ୍ଷକ ଗୁରୁତର ଆହତ ହୋଇଛନ୍ତି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଛି। କିଏ ଓ କେଉଁ ପରିସ୍ଥିତିରେ ବୋମା ବିସ୍ଫୋରଣ କରିଛି ତାହା ଜଣାପଡ଼ିନାହିଁ। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ରଘୁପତି ନଗର 2 ନମ୍ବର ଲାଇନରେ ବାସ କରନ୍ତି ଶିକ୍ଷକ ଟୁକୁନା ଭୂୟାଁ। 2 ମହଲା ବିଶିଷ୍ଟ ଘର ଉପର ରୁମ୍ରେ ନିଜ ପରିବାର ସହ ରୁହନ୍ତି ଟୁକୁନା ସାର୍। ଆଜି ସନ୍ଧ୍ୟା ପ୍ରାୟ 7ଟା ବେଳେ ସାର୍ ଘରେ ଏକୁଟିଆ ଥିଲେ। ଠିକ୍ ସେହି ସମୟରେ ହଠାତ୍ ବୋମା ବିସ୍ଫୋରଣ ହେବାର ଶବ୍ଦ ଶୁଣିବାକୁ ମିଳିଥିଲା। ଶବ୍ଦ ଶୁଣି ସାହି ଭାଇ ସେଠାକୁ ଧାଇଁ ଯାଇଥିଲେ। ସେଠାକାର ପରିବେଶ ଧୂଆମୟ ହୋଇଯାଇଥିଲା। ଘର ଭିତରେ ବୋମାର ସୁତୁଲି ଓ ଗନ୍ ପାଉଡର ପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ଗୁରୁତର ଅସୁସ୍ଥ ହୋଇଥିଲେ ଟୁକୁନା ଭୂୟାଁ। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଥିଲା ଓ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ରହିଛି, ହେଲେ କିଭଳି ବୋମା ଫୁଟିଲା ତାହା ଏବେ ମଧ୍ୟ ଅସ୍ପଷ୍ଟ ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସେ ରଘୁବତି ନଗରରେ ଜଣେ ଅଛନ୍ତି, ମିଡିଲ ଏଜ୍ଡ ଲୋକ, ଟୁକୁନା ଭୂୟାଁ ବୋଲି ଜଣେ ମିଡିଲ ଏଜ୍ର ପର୍ସନ୍। ତାଙ୍କ ଘରରେ ଥିଲା ବେଳକୁ ତାଙ୍କ ଉପରେ କିଏ ଜଣେ ଲୋକ ଆସିକି ବାମାଡ଼ା ହେଇଛି ବୋଲି ରିପୋର୍ଟ ଆସିଲା। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ସେ ସ୍ପଟ୍କୁ ପହଞ୍ଚିଲା, ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚିଲା, ଆଉ ତାଙ୍କ ହସ୍ପିଟାଲ ବି ଧରିକି ଆସା ହେଇଛି। ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଷ୍ଟେବୁଲ ଅଛି, ତା ଟ୍ରିଟମେଣ୍ଟ ଆମେ ମନିଟର କରୁଛୁ, ଟ୍ରିଟମେଣ୍ଟ ବି ଚାଲିଛି, ଆଉ ସେ ସ୍ପଟ୍ରେ ଆମର ଇନ୍ଭେଷ୍ଟିଗେସନ୍ ଚାଲିଛି। ଯିଏ କରୁଥିଲେ ବୋଲି ଖୁବ୍ ଶୀଘ୍ର ଜଣାପଡ଼ିବ, ଧରାପଡ଼ିବ। ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ ଏକ୍ଜାକ୍ଟଲି, କିଛି କିଛି କ୍ଲୁ ଅଛି, ତା ବେସିସ୍ରେ ଆମେ ଆଉ ଇନ୍ଭେଷ୍ଟିଗେସନ୍ ଆଗକୁ ବଢ଼ିବୁ। ମୁଁ ଏକ୍ସପେକ୍ଟ କରୁଛି ଖୁବ୍ ଶୀଘ୍ର ଆରେଷ୍ଟ ହୋଇଯିବ। ଯେତେବେଳେ ଘଟଣା ଘଟିଲା ସେ ଘର ଭିତରେ ସେ ଜଣେ ଥିଲେ, କିନ୍ତୁ ତାଙ୍କ ଉପରେ ଆଉ କିଛି ତାଙ୍କର ପୁଅ ଆଉ ତାଙ୍କର ସାଙ୍ଗମାନେ ଥିଲା ଭଳିଆ ଖବର ଅଛି। ତ ସେମାନେ ତାପରେ ଧରିକି ପହଞ୍ଚେଇଲେ, ଆଉ ଆମର ଟିମ୍ ବି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଏବେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଯେହେତୁ ଚାଲିଛି, କିଛି କିଛି କଥା କରିପାରୁଛନ୍ତି, ତାଙ୍କଠୁ ଆମେ କିଛି ଷ୍ଟେଟମେଣ୍ଟ ନେଇକି ଆଉ ଇନ୍ଭେଷ୍ଟିଗେସନ୍ ଆଗକୁ ଯିବୁ। ବୋମା କିଏ ଆଣି ଫୁଟେଇଛନ୍ତି ନା ନିଜେ ରଖିଥିଲେ କିଛି ବୋମା ଫୁଟିଯାଇଥିବାର ସନ୍ଦେହ କରାଯାଉଛି? ସେଇଟା ଆମେ ଆହୁରି ତଦନ୍ତରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ କିଛି ଲୋକ କରିଛନ୍ତି ବୋଲି ଆମେ ସନ୍ଦେହ କରୁଛୁ, ସେମାନଙ୍କୁ ଆମେ କହୁଛୁ। କାମ କରୁଛନ୍ତି କ'ଣ ଜଣା ପଡ଼ୁଛି? ଇଏ ବ୍ଲକ ଏଜୁକେସନ୍ ବ୍ଲକ ବିଡ଼ିଓ ଅଫିସରେ ଗୋଟେ ଏମ୍ପ୍ଲୋଇ ଅଛନ୍ତି, ସିଆର୍ସି ମେମ୍ବର ଅଛି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ନିରପେକ୍ଷ।